ହଜି ଯାଉଛି ମଣିଷର ମାନବିକତା। ସମୟ ସ୍ରୋତରେ ମଣିଷ କେଉଁ ଜାଗାରେ ପହଞ୍ଚିବ ସେ ନିଜେ ବି ଜାଣିନଥାଏ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ନିକଟରେ। ଅନେକ ସମୟରେ ଆମେ ଦେଖିଛନ୍ତି ମାନସିକ ବିକାରଗ୍ରସ୍ତ ହୋଇଥିବା ମଣିଷଟିଏ ଏଣେ ତେଣେ ବୁଲୁଥିବାର, ଯାହାଫଳରେ ସେ କିଏ କେଉଁଠୁ ଆସିଛି ତାର ନାଁ ଗାଁ ଠିକଣା ପଚାରିଲେ ବି ସେ କହିପାରେନି। ପେଟ ଚାଖଣ୍ଡ ପାଇଁ ଭୋକ ବିକଳରେ ଏଣେ ତେଣେ ବୁଲୁଥାନ୍ତି। ହେଲେ ଅନେକ ଜୀବନ ଖାଦ୍ୟ ନ ପାଇ ଜୀବନ ହାରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। କେତେକ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ହୋଟେଲ ଓ ଢାବା ମାଲିକ ରଖି ତାଙ୍କର ସାହାରା ହୋଇଥାନ୍ତି। ହେଲେ ଏମିତି ବି ମଣିଷ ଅଛନ୍ତି ସେମାନେ ମାନବିକତା ହଜାଇ ବସିଥାନ୍ତି। ଗତକାଲି ଢୁ ଢୁ ବର୍ଷା ହୋଇଥାଏ, ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ପାଖରେ ଖାଇବାକୁ କିଛି ନଥାଏ କି ପକେଟରେ ପଇସା ବି ନଥାଏ କି ଦେହରେ ଖଣ୍ଡେ ଲୁଗା ନଥାଏ। ତାଙ୍କୁ ଜୋରେ ଭୋକ ଲାଗୁଥାଏ, ସେ ଭାବୁଥାନ୍ତି ଖାଇବାକୁ ମାଗିବି କି ନାହିଁ, କାରଣ ମୁଁ ଜଣେ ମାନସିକ ହରାଇ ବସିଥିବା ମଣିଷଟିଏ, କାଳେ ମତେ କିଏ ମାରିବେ। ତଥାପି ସେ ଭୋକ ନ ସମ୍ଭାଳି ଖାଇବାକୁ ମାଗିଛନ୍ତି। ହେଲେ ମଣିଷ ତାର ମଣିଷ ପଣିଆ ଦେଖାଇ ଦେଇଛି। ଶେଷରେ ସେ ସେୟା କଲା ଯାହା ସେ ଭାବୁଥିଲେ, ଖାଇବାକୁ ମାଗିବା ବେଳେ ମଣିଷ ତାର ହାତଟିକୁ ବାଡେଇକି ରକ୍ତାକ୍ତ କରିଦେଇଥିଲା। ଫଳରେ ସେ ଆସି ଗୋଟେ ପାନ ଦୋକାନ ପାଖରେ ଛିଡା ହୋଇ ଥରୁଥାନ୍ତି। ସେଇ ସମୟରେ ଦେବଦୂତ ସାଜି ଜଣେ ଯୁବକ ପହଞ୍ଚିଥିଲେ। ତାଙ୍କୁ ପାଖରେ ବସାଇ ତାଙ୍କର ରକ୍ତାକ୍ତ ହୋଇଥିବା ଜାଗାକୁ ନିଜ ପକେଟରୁ ରୁମାଲଟିଏ କାଢି ପୋଛି ଦେଇଥିଲେ। ତାହା ମଧ୍ୟ ରକ୍ତାକ୍ତ ହୋଇଥିବା ସ୍ଥାନକୁ ଦେଶୀ ଚିକିତ୍ସା ଭାବେ ପୋକଶୁଙ୍ଗା ପତ୍ର ସାହାଯ୍ୟରେ ତାକୁ ଲଗାଇ ଦେଇଥିଲେ, କିଛି ଖାଇବାକୁ ବି ଦେଇଥିଲେ। ହେଲେ ଆପଣ ମାନଙ୍କୁ ଗୋଟେ ଅନୁରୋଧ, ଏଭଳି ଅମାନସିକ ଭଳି କାର୍ଯ୍ୟ କରନ୍ତୁ ନାହିଁ, ଯାହା ହେଲେ ବି ସେ ଗୋଟେ ମଣିଷ। ଟାଙ୍ଗୀରୁ କମଲ ଲୋଚନ ପାଇକରାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।